ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଏଠି ଆପଣ ଦେଖିପାରୁଥିବେ, ମୁଁ ଦୁଇଟି ଜାଗାରେ କିଛି ପରିମାଣର ବିରି ବଟା ରଖିଦେଇଛି। ମୁଁ ଆଗରୁ ଏଇଟା ବାଟି ଦେଇଥିଲି। ଏଇଟା ଫୁଲିକି ପୁରା ଦୁଇ ଜାଗାରେ ହେଲା ଭଳିଆ ହେଇଯାଇଛି। ଏଇଠି ଦେଖନ୍ତୁ, ମୁଁ କିଛି ଆଳୁକୁ ଏମିତି ଭାବରେ କାଟିକି ରଖିଦେଇଛି। ଏଠି ମୁଁ କିଛି ମଟର ରାତିରୁ ବତୁରେଇ ଦେଇଥିଲି। ଏବେ ଆଳୁ ମଟରକୁ ସିଝେଇ ନେବା। ଲୁଣ ପକାଇକି ତାକୁ ପାଣି ଟିକେ ଦେଇକି ସିଝେଇ ଦେବା। ଏଇଟା ସାଙ୍ଗମାନେ, ଆକ୍ଚୁଆଲି ମୁଁ ଏବେ ଶାଶୁ ଶ୍ୱଶୁର ଏବେ ମୁଁ ଯେଉଁଠି ରହୁଛି ସେଇଠିକି ଆସିଛନ୍ତି। ତ ମୁଁ ତାଙ୍କ ପାଇଁ, ସେ ଯେଉଁଦିନ ଆସିଲେ, କ'ଣ କ'ଣ ଜଳଖିଆଠୁ ନେଇକି ଦ୍ୱିପହର ଖାଇବା ଯାଏ କ'ଣ କ'ଣ ବନେଇଲି, ତା'ର ଗୋଟେ ଛୋଟିଆ ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଠି ମୁଁ ଆପଣମାନଙ୍କୁ ଦେଖେଇବି କେତେ ସଫ୍ଟ ମୋର ଇଡ଼ଲି ହେଇଛି। ଏକଦମ ହାତରେ ଭାଙ୍ଗିଗଲା ଭଳିଆ ହେଇଛି, ଧରୁ ଧରୁ ଭାଙ୍ଗିଯିବ। ଆପଣମାନେ କ'ଣ କରିବେ, ଗୋଟେ ଦିନ ରାତିରୁ ବତୁରେଇ ଦେବେ ଆଉ 6-7 ଘଣ୍ଟା ପରେ ବାଟି ଦେବେ। ବାଟିଲା ପରେ ଗୋଟେ ରାତି ପୁରା ତାକୁ ଛାଡ଼ିଦେବେ। ଛାଡ଼ିଦେଲା ପରେ ସେ ପୁରା ଯେତେବେଳେ ହେବ ନା, ସେତେବେଳେ ପୁରା ଜାଲିଦାର ହେବ। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଲଗେଇ ଦେଇଛି, ଇଡ଼ଲି ଷ୍ଟାଣ୍ଡ ବସେଇ ଦେଇଛି। ତାକୁ ଏବେ ଟିକେ ଗରମ ହେବା ପାଇଁ ଛାଡ଼ିଦେବା ଇଡ଼ଲି ଷ୍ଟାଣ୍ଡକୁ। ପାଣି ଗରମ ହେଇଗଲା ପରେ ଆମେ ଇଡ଼ଲି ପକାଇବା। ଦେଖନ୍ତୁ, ଏଇଠି ମୁଁ ଇଡ଼ଲି ଛାଞ୍ଚ ନେଇଯାଇଛି। ଏଇଠି କ'ଣ କରିବା, ଟିକେ ତେଲ ଲଗାଇଦେବା। ଦେଖନ୍ତୁ, ଛାଞ୍ଚ ନେବେ, ମୁଁ ଟିକେ ଟିକେ ତା ଦେହରେ ପକାଇଦେଲି ସବୁ ସେ ଆଣ ଗୁଡ଼ିକ ଇଡ଼ଲିର। ଏଇଠି ମୁଁ ଚେକ୍ କରୁଛି ପାଣିଟା ତାତିଛି ନା ନାହିଁ। ଏବେ ପାଣି ତାତି ଯାଇଛି। ଏବେ କ'ଣ କରିବ, ଚାଲନ୍ତୁ ଇଡ଼ଲି ଷ୍ଟାଣ୍ଡଟିକୁ ତା ଭିତରେ ରଖିଦେବା ଗରମ ହେବା ପାଇଁ। ପୁରା ହାଇ ଫ୍ଲେମ୍ କରିକି କିଛି ସମୟ ପାଇଁ ସିଝିଲା ଯାଏ ଛାଡ଼ିଦେବା। ଏବେ ଉପରର ଢାଙ୍କୁଣୀ ବନ୍ଦ କରିଦେଇକି ଛାଡ଼ିଦେବା। ସେପଟେ ମୁଁ ଘୁଗୁନି କରିବା ପାଇଁ ମଟର ଆଳୁ ଯେଉଁ ବସେଇଛି ସେପଟେ, ଆଉ ଏପଟେ ଇଡ଼ଲି। ଦେଖନ୍ତୁ, ଏଇଠି ଇଡ଼ଲି ମୋର ଟିକେ ଟିକେ ହେଇଗଲାଣି। ଏଇଠି ପ୍ରଥମେ କ'ଣ କରିବା, କାଢ଼ି ଦେଇକି କିଛି ସମୟ ତାକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଯଦି ଥଣ୍ଡା ନ ହେବା ପୂର୍ବରୁ କାଢ଼ିବାକୁ ଚେଷ୍ଟା କରିବା ସାଙ୍ଗମାନେ, ତାହେଲେ ସିଏ କ'ଣ ହେବ, ପୁରାପୁରି ହେବନି, ଭାଙ୍ଗିଯିବ। ଦେଖନ୍ତୁ, ମୁଁ ଏଇଠି ଆଗରୁ ଗୋଟେ ଭାଙ୍ଗିକି ଦେଖୁଥିଲି ହେଇଛି ନା ନାହିଁ ସଫ୍ଟ। ଏଇଠି ବି ଆଉ ଗୋଟେ ଗୋଟେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଟିକେ ହାତରେ ପ୍ରେସ୍ କଲା ମାନେ ସେ କେତେ ତୁଳା ଭଳିଆ ନରମ ହେଇଛି, କେତେଟା ଫୋଲ୍ଡ ହେଉଛି। ଆପଣମାନେ ଇଡ଼ଲିର ଦେଖିକି ଜାଣିପାରୁଥିବେ କେତେ ସଫ୍ଟ ହେଇଥିବ। ଇଡ଼ଲିର ଗୋଟେ ମୋତେ ଖାସ୍ କରିକି ଭଲ ଲାଗେ, ଟିକେ ଆମ୍ବିଳି ଅଂଶ ତା ଦେହରେ ଥିବ କହିଲେ ଇଡ଼ଲିଟା ମସ୍ତ ଥାଏ। ଦେଖନ୍ତୁ, ପ୍ରେସରରେ କ'ଣ କରିଛି, ଘୁଗୁନି ବନେଇବା ପାଇଁ ତେଲ ପକାଇଦେଲି। ତେଲ ତାତିଲା ପରେ ପିଆଜ, ରସୁଣ, ଅଦା ସବୁ ପକାଇଦେବା। ଟିକେ ଲୁଣ ପକାଇଦେବା, କାରଣ ମୁଁ ଏଠି ଫଟାଫଟ ବନଉଛି ନା। ତ ମୁଁ ଏଠି କ'ଣ କରିଛି, ଟିକେ ଲୁଣ ପକାଇ ଦେଇଛି ପିଆଜ ଗୁଡ଼ା ଜଲ୍ଦି ପାଚିବା ପାଇଁ। ପିଆଜ ଗୁଡ଼ିକ ଟିକେ ଭାଜିଲା ପରେ କ'ଣ କରିବା ନା, ତା ଦେହରେ ଟମାଟୋ ପକାଇଦେବା। ଟମାଟୋ ପକାଇକି ସାଙ୍ଗମାନେ, ମୁଁ କ'ଣ କରେ, ଯେତେବେଳେ ତରତର ଥାଏ, ଜଲ୍ଦି ବନେଇବାର ଥାଏ, ମୁଁ କ'ଣ କରେ, ତା ଦେହରେ ଟିକେ ପାଣି ପକାଇଦିଏ। ମୁଁ ତା ଦେହରେ ସବୁ ମସଲା ପକାଇଦିଏ। ତାପରେ ଟମାଟୋ ସବୁ ସିଝିଗଲା ପରେ ଉପରେ ଟିକେ ତେଲ ଅଂଶ ଯେତେବେଳେ ଛାଡ଼ିଦେବ ମସଲାରୁ, ମୁଁ ସେତେବେଳେ କ'ଣ କରେ, ବାକି ସବୁ ଯାହା ଯାହା ବନେଇବାର ତରକାରୀ ଅଛି, ମଟର, ଆଳୁ ସବୁ ଯାକ ଟିକେ ପକାଇଦିଏ। ଆଉ ସବୁଠୁ ଯଦି ଆପଣମାନେ ଟ୍ରାଏ କରୁଥିବେ ଟିକେ ମୋଟା ଗ୍ରେଭି ରଖିବା ପାଇଁ, କ'ଣ କରିବେ ସେମାନେ, ଗୋଟେ ଆଳୁକୁ ନେବେ, ଏମିତି ଚୋପା ଛଡ଼େଇକି ପୁରା ହାତରେ ଗୁଣ୍ଡ କରିକି ପକାଇଦେବେ। ଆଉ କ'ଣ କରିବେ, ଆଉ ସବୁ ଆଳୁ ଯାହା ଯେମିତି ଆପଣ ଚାରି ଫାଳ କି ଯାହା ବି କରିକି ପକାଇ ପାରିବେ। କହିଲେ ଆପଣଙ୍କ ଗ୍ରେଭିଟା ଟିକେ ମୋଟା ପଳେଇ ଆସିବ। ମୋତେ ଏଇଠି ବହୁତ କ୍ୱାଣ୍ଟିଟିର ବନେଇବାର ଥିଲା, ତେଣୁକରି ମୁଁ ଟିକେ ଅଧିକ ପାଣିର ୟୁଜ୍ କରିଛି। ଦେଖନ୍ତୁ, ଏଇଠି ମୁଁ ଛତୁକୁ ମଧ୍ୟ ତରକାରୀ କରିବା। ଛତୁକୁ ମଧ୍ୟ ତାକୁ କ'ଣ କରିଛି, ଧୋଇ ଧୋଇ କରିକି ତା ଦେହରେ ଲୁଣ ଭିଜେଇକି ରଖିଦେଇଥିଲି। ମୁଁ ଏଠି ଲୁଣ ଭିଜେଇକି ଯଦି ଆପଣ ଆଗରୁ ରଖିଦେବେ, ଯେତିକି ପରିମାଣରେ ପାଣି ସେ ଛାଡ଼ିବା କଥା ଛାଡ଼ିଦେବ। ତାକୁ ଚିପୁଡ଼ିକି କ'ଣ କରିବେ, ଆପଣମାନେ ଆରାମସେ କରିପାରିବେ। ଏତେ ଟାଇମ୍ ଯେଉଁ ଆପଣମାନଙ୍କର ନେବା କଥା, ସେ ସେତେଟା ଟାଇମ୍ ନେବନି, କମ୍ ପରିମାଣରେ ଟାଇମ୍ ନେବ। ଏଇଠି ମୁଁ କ'ଣ ଡାଲି ତାକୁ ଫୁଟଣ କରିଦେଉଛି ଡାଲିକୁ। ଡାଲି ମୋର ବି ଏଇଠି ରେଡ଼ି ହେଇଗଲା। ମାନେ ମୋ ଶାଶୁ ଶ୍ୱଶୁର ଡାଲିରେ କ'ଣ ସେଇଟା ରସୁଣ ପକେଇକି ଖାଉଛନ୍ତି, ତାଙ୍କର ସେଇଟା ଅଭ୍ୟାସ। କିନ୍ତୁ ମୁଁ ଘରେ ନର୍ମାଲି ବନାଏନି ଯେମିତି। ଦେଖନ୍ତୁ, ମୁଁ ଏଠି ଛାଣି ଛାଣିକି ନେଇକି ଭଜା ଭାଜିଦେବି। ଖାଲି ଏଇଠି ଲୁଣ ପଡ଼ିଛି, ଆଉ ଟିକେ ଜଷ୍ଟ ଲୁଣ ପକାଇଦେବି, କାରଣ ଆଳୁଟା ପଡ଼ିବ ନା, ହେଲାଗି ଭଲ ଲାଗିବନି ଆଉ ତା'ର ମ୍ୟାଚ୍ ହେବନି। ତେଣୁକରି ମୁଁ ଆକୁ ଇଏ ଯେଥିରେ ଲୁଣ ଯେତିକି ପଡ଼ିଛି ତାକୁ ଦେଖିକି ମୁଁ ଭଜାରେ ଆଉ ବାକି ଲୁଣ ପକାଇବି। ଆପଣମାନେ ମଧ୍ୟ ଏମିତି ଚିପୁଡ଼ିକି ପ୍ରଥମେ ବାହାର କରିନେବେ। ଦେଖନ୍ତୁ, କଢ଼େଇ ମୁଁ ବସେଇକି ତେଲ ପକାଇ ଦେଇଥିଲି। ଏବେ ସ୍ଲାଇଟ୍ ହଳଦୀ ଦେଇକି ଖାଲି ଭଜା କରିଦେଲି। ଭଜା କଲା ପରେ ଏଇଠି ମୁଁ ତରକାରୀ ବନେଇବି, ଛତୁ ତରକାରୀ। ତେଣୁକରି ପିଆଜ, ଅଦା ରସୁଣ ପେଷ୍ଟ, ପୁଣି ଲୁଣ ଟିକେ ଦେଇକି ଧାଇଁ ଦେଇ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଭାଜିଦେଲି। ଭାଜିକି ଯେମିତି ଆପଣ ମସଲା ମସଲି ପକାଉଛନ୍ତି ସେମିତି ପକାଇକି ମୁଁ କ'ଣ କଲି, ଟମାଟୋ ଟିକେ ପାଣି ଦେଇକି ଧାଇଁକିନା ମୋତେ କରିବାର ଥିଲା। ତେଣୁକରି ମୁଁ ଫଟାଫଟ ସବୁ ଜିନିଷରେ ଟିକେ ଟିକେ ପାଣି ଦେଇକି କେମିତି ଜଲ୍ଦି ସିଝିଯିବ, ମୁଁ ଜଲ୍ଦି କରିକି କାମରୁ ଛୁଟି। ମୁଁ ଏଇଠି ଛତୁ ତରକାରୀରେ ଗୋଟେ ମସଲା ପକାଏ, ଯେଉଁ ଆପଣ ନାଲି ଜିରା ଜାଣିଥିବେ, ନାଲି ଜିରା ଟିକେ ଆଉ ଟିକେ ନାଲି ଜିରା, ତେଜପତ୍ର ସବୁ ପକାଇକି, ଗୋଲମରିଚ ଟିକେ ପକାଇକି କ'ଣ କରେ, ଟିକେ ଗୁଣ୍ଡ କରିଦିଏ। ସେଇଟା ମୁଁ ପକାଏ ସାଧାରଣତଃ ଆଳୁ ଛତୁ ତରକାରୀ କଲାବେଳେ। ଦେଖନ୍ତୁ, ମୁଁ ଏଠି ଚିପ୍ସ ଛାଣିଦେଲି। ଯେହେତୁ ଆମର ଏଇଠି ହରିୟାଣାରେ କ'ଣ କରେ, ମଙ୍ଗଳବାର ଦିନ ଆଇଁଷ ମିଳେନି। ତେଣୁକରି ଯେହେତୁ ସେଦିନ ସେ ଆସିବା ଦିନ ମଙ୍ଗଳବାର ଦିନ ଥିଲା, ତ ସେଥିଲାଗି ମୁଁ ସାଧାରେ ଯେତିକି ଯେତିକି ପିଲାକୁ, ଛୋଟ ପିଲାଟା ମୋର, ତାକୁ ଧରିକି ଯେତିକି ଯେତିକି କରିପାରିଲି ସେତିକି କରିଛି। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବ୍